ନମସ୍କାର, ଜୟ ଜଗନ୍ନାଥ। ଫୁଡ୍ ଅଫ୍ ଓଡ଼ିଶାକୁ ଆପଣ ସମସ୍ତଙ୍କୁ ବହୁତ ବହୁତ ସ୍ୱାଗତ। ତ ଆଜି ମୁଁ ଆପଣ ସମସ୍ତଙ୍କ ପାଇଁ କଠା ପଣସର ଗୋଟେ ବଢ଼ିଆ ରେସିପି ନେଇକି ଆସିଛି, ଯେଉଁଟାକି ବହୁତ ହି ଟେଷ୍ଟି ଲାଗିବ। ଆଉ ଏଇ ରେସିପିଟାର ନାଁ ହେଲା ପଣସ କଷା, ଯେଉଁଟାକି ସମସ୍ତେ ତ ପ୍ରାୟ ବନେଇଥାନ୍ତି, କିନ୍ତୁ ଆମେ ଆଜି ଯେଉଁ ପ୍ରୋସେସ୍ରେ ବନେଇବା ନା, ସେଇଟା ବହୁତ ହି ଟେଷ୍ଟି ଲାଗିବ। ତ ଆପଣମାନେ ଡେଫିନେଟଲି ଭିଡ଼ିଓଟିକୁ ଏଣ୍ଡ ଯାଏଁ ଦେଖନ୍ତୁ ଆଉ ଯଦି ଭଲ ଲାଗିବ, ତାହେଲେ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ବିଲକୁଲ ବି ଭୁଲିବେନି। ତ ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ତ ମୁଁ ଏଠି 500 ଗ୍ରାମ ନେଇଛି ପଣସ, ଯାହାକୁ କି ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି ଆଉ ଏମିତି ତାକୁ ପାଣିରେ ମୁଁ ପକାଇ ଦେଇଛି। ଦେଖନ୍ତୁ କେଉଁ ସାଇଜ୍ର ମୁଁ ପିସ୍ କରିଛି। ଏମିତି ଛୋଟ ପିସ୍ କରିବେ ତାକି ବହୁତ ହି ଭଲ ଲାଗିବ ଆମର ପଣସଟା। ତ ପ୍ରଥମେ ଆମେ ଗୋଟେ ପ୍ରେସର କୁକର୍ ନେବା ଆଉ ସେଇଥିରେ ଗୋଟେ ଗ୍ଲାସ୍ ପାଣି ନେଇଯିବା। ତାପରେ ଏଇଥିରେ ଆମେ ଯେଉଁ କାଟିକି ରଖିଥିଲେ ପଣସକୁ ପକାଇଦେବା। ଆଉ ପଣସ ଦେଖନ୍ତୁ, ମୁଁ ଏଇଠି ଛୋଟ ପିସ୍ କରିଛି, କାହିଁକି ନା ପଣସଟା ଛୋଟ ପିସ୍ ହେଲେ ତା ଭିତରେ ସବୁ ମସଲାଟା ଭଲ ଭାବରେ ଭେଦିବ। ତ ଏବେ ଆମେ ଏଇଥିରେ ଟେଷ୍ଟ ଅନୁସାରେ ଲୁଣ ଆଉ ହଳଦୀ ପକାଇଦେବା। ଏବେ ଆମେ ୟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏଇଠି ମୁଁ ଦୁଇଟା ଆଳୁକୁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଯେଉଁ ସାଇଜ୍ର ଆମେ ପଣସ କାଟିଥିଲେ, ଏକ୍ଜାକ୍ଟ ସେଇ ସାଇଜ୍ର ପିସ୍ କରିବା। ତାଠୁ ଟିକିଏ ଛୋଟ ବଡ଼ ହେଲେ ଚଳିବ। ୟାକୁ ଆମେ ପଣସରେ ପକାଇଦେବା ଆଉ ଏଇଟାକୁ ଟିକେ ଭଲ ଭାବରେ ମିକ୍ସ କରିନେବା। ଆଉ ମିକ୍ସ କଲା ପରେ ଆମେ ୟା ଦେହରେ ଯେଉଁ ଆମର ପ୍ରେସର କୁକର୍ର କଭରଟା ଲଗେଇକି ଏଇଟାକୁ ଗୋଟେ ହୁଇସିଲ୍ ଆସିବା ଯାଏଁ ଆମେ ଗ୍ୟାସ୍ରେ ବସେଇଦେବା। ତ ଏବେ ମୁଁ ପ୍ରେସର କୁକର୍ର ଲିଡ୍ଟା ଲଗେଇଦେଲି। ଏବେ ୟାକୁ ଆମେ ଗ୍ୟାସ୍ ଉପରେ ବସେଇଦେବା ଆଉ ଏଇଟା ଗୋଟେ ହୁଇସିଲ୍ ଆସିଲା ପରେ ଆମେ ସଙ୍ଗେ ସଙ୍ଗେ ୟାର କଭରଟାକୁ ବାହାର କରିନେବା। ତ ଏବେ ଗୋଟେ ହୁଇସିଲ୍ ଆସିଯାଇଛି। ଏବେ ୟାର କଭରଟାକୁ ବାହାର କରିନେବା। ଏବେ ମୁଁ ୟାର କଭର ବାହାର କରିନେଇଛି ଆଉ ପଣସ ଆଉ ଆଳୁଟା ପ୍ରପରଲି ସିଝି ଯାଇଛି। ଆଉ ୟାକୁ ମୁଁ ଏବେ ଗୋଟେ ଜାଲିରେ ବାହାର କରିନେଇଛି। ଆପଣଙ୍କ ପାଖରେ ଯେଉଁ ବି ଜାଲି ଥିବ, ଆପଣ ସେଇଥିରେ ବାହାର କରିପାରିବେ। ଏବେ ଆମେ ଗୋଟେ କଢ଼େଇ ଗରମ କରିବା ଆଉ ସେଇଥିରେ 3 ଚାମଚ ସୋରିଷ ତେଲକୁ ଗରମ କରିନେବା। ତେଲଟା ଯେମିତି ଗରମ ହେଇଯିବ, ଆମେ ବଏଲ୍ କରିକି ରଖିଥିବା ପଣସ ଆଉ ଆଳୁକୁ ଏଥିରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ଭାଜି ନେବା। ଭଲ ଭାବରେ ମାନେ ଯେପର୍ଯ୍ୟନ୍ତ ଆମ ପଣସର ଆଉ ଆଳୁର ପାଣିଟା ନ ମରିଛି, ସେ ପର୍ଯ୍ୟନ୍ତ ଆମେ ଭାଜିବା। ଏଇଟାକୁ ବେଶୀ ଯଦି ଭାଜିଦେବା ନା, ଆମ ପଣସଟା ପରେ ଆଉ ସିଝିବନି। ଏବେ ପଣସଟା ଜଷ୍ଟ ଆମର ହାଲକା ଟିକେ କଞ୍ଚା ଅଛି, ତ ଟିକେ ଟାଣ ଟାଣ ଅଛି, ତ ସେମିତି ହିଁ ଟାଣ ଟାଣ ହେଇକି ରହିଯିବ। ସେଇଟା ପୁରା ସଫ୍ଟ ହେବନି। ତ ଆପଣ ଏମିତି ତାକୁ ଅଳ୍ପ ଭାଜିବେ। ଅଳ୍ପ ଭାଜିକି ୟାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବେ। ତ ଏମିତି ହିଁ ଆମକୁ ଭାଜିବାର ଅଛି, ବେଶୀ ଲାଲ ଲାଲ କରିବାର ନାହିଁ। ଏବେ ୟାକୁ ଗୋଟେ ପ୍ଲେଟ୍ରେ ବାହାର କରି ନେବା। ତ ଏବେ ମୁଁ ପଣସ ଆଉ ଆଳୁକୁ ଗୋଟେ ପ୍ଲେଟ୍ରେ ବାହାର କରି ନେଇଛି। ଏବେ ଆମେ ଯେଉଁ କଢ଼େଇରେ ପଣସଟା ଭାଜିଥିଲେ, ସେଇ କଢ଼େଇରେ 2 ଚାମଚ ତେଲ ନେଇଯିବା। ଏଇଠି ମୁଁ ତିନିଟା ତେଜପତ୍ର ନେଇଛି, ହାଫ୍ ସ୍ପୁନ୍ ଜିରା ନେଇଛି, ତିନିଟା ଗୁଜୁରାତି ନେଇଛି ଆଉ ଖଣ୍ଡେ ଡାଲଚିନି ନେଇଛି। ତା ସାଙ୍ଗରେ ଗୋଟେ ପିଆଜକୁ ମୁଁ ଛୋଟ ଛୋଟ ପିସ୍ କରିକି କାଟି ନେଇଛି। ଏବେ ଆମେ ତେଲରେ ତେଜପତ୍ର, ଗୁଜୁରାତି ଆଉ ଡାଲଚିନିଟାକୁ ପକାଇଦେବା ଆଉ ୟାର ଯେମିତି ଫ୍ଲେଭର ଆସିବ, ତାପରେ ଆମେ ଏଇଥିରେ ପକାଇଦେବା ଜିରା। ଯେଉଁ ହାଫ୍ ସ୍ପୁନ୍ ଆମେ ଜିରା ନେଇଥିଲେ, ସେଇଟାକୁ ପକାଇଦେବା। ତାପରେ ଆମେ ଯେଉଁ କାଟିକି ରଖିଥିଲେ ପିଆଜକୁ ଏଥିରେ ପକାଇଦେବା ଆଉ ପିଆଜଟାକୁ ଟିକେ ଗୋଲ୍ଡେନ୍ ବ୍ରାଉନ୍ କଲର୍ ହେବା ଯାଏଁ ଭାଜି ନେବା। ତା ଭିତରେ ଆମେ ଗୋଟେ ମସଲା ପ୍ରିପାରେସନ୍ କରିବା। ତ ସେଇଥିପାଇଁ ମୁଁ ଏଇଠି ନେଇଛି ଗୋଟେ ସ୍ପୁନ୍ ଜିରା, ତିନିଟା ଶୁଖିଲା ଲଙ୍କା, ପାଞ୍ଚଟା ଗୁଜୁରାତି, ଖଣ୍ଡେ ଡାଲଚିନି। ତା ସାଙ୍ଗରେ ମୁଁ ନେଇଛି 1 ଇଞ୍ଚ ଅଦା ଆଉ ଏଇଠି ମୁଁ ନେଇଛି ଗୋଟେ ରସୁଣ, ଯାହାର ମୁଁ କୋଲା ବାହାର କରି ନେଇଛି। ତା ସାଙ୍ଗରେ ମୁଁ ନେଇଛି ଗୋଟେ ପିଆଜ। ତ ଏଇସବୁର ଗୋଟେ ପେଷ୍ଟ ବନେଇ ନେବା। ତ ଏବେ ମୁଁ ଏଇସବୁର ଗୋଟେ ପେଷ୍ଟ ବନେଇ ନେଇଛି। ଏବେ ଆମର ପିଆଜଟା ଏପଟେ ଭାଜି ହେଇଗଲାଣି। ଏବେ ଆମେ ଯେଉଁ ବାଟିକି ରଖିଥିଲେ ମସଲାଟା, ଏଇଥିରେ ପକାଇଦେବା ଆଉ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ଏବେ ଆମେ ଏଇଥିରେ ସ୍ୱାଦ ଅନୁସାରେ ଲୁଣ ଆଉ ହଳଦୀ ଆଉ ଲଙ୍କାଗୁଣ୍ଡ ସବୁ ପକାଇଦେବା। ପକାଇଲା ପରେ ଏଇଟାକୁ ଭଲ ଭାବରେ ଟିକେ ମିକ୍ସ କରିନେବା। ତ ଆମେ ଯେଉଁ ପଣସ କଷା କହୁଛେ, ପଣସ କଷାରେ ମେନ୍ ହେଉଛି ତାର ଯେଉଁ ମସଲାର ପ୍ରିପାରେସନ୍ ଆଉ ମସଲାର କଷା ଆଉ ପଣସଟା ତା ଦେହରେ କେତେ ସମୟ କଷି ହେବ। ଯେମିତି ଆମେ ଚିକେନ୍, ମଟନ୍କୁ ପୁରା କଷୁନା ବହୁତ ଟାଇମ୍ ଦେଇକି, ସେମିତି ଆମେ ପଣସଟାକୁ ବି ବହୁତ ଟାଇମ୍ ଦେଇକି କଷିବାକୁ ପଡ଼ିଥାଏ। ତ ଏବେ ମସଲା କଷିଲା ପରେ ମୁଁ କମ୍ ସେ କମ୍ 4ରୁ 5 ମିନିଟ୍ ଭଲ ଭାବରେ କଷିଲା ପରେ ଦେଖନ୍ତୁ, ମସଲାର ପୁରା କଲର୍ ଚେଞ୍ଜ ହେଇଗଲାଣି। ସେଥିରୁ ଧୀରେ ଧୀରେ ତେଲ ବାହାରିବା ଷ୍ଟାର୍ଟ ହେଇଗଲାଣି। ଆଉ ମୁଁ ଏଇଥିରେ ଯେହେତୁ ବେଶୀ ତେଲ ବି ଦେଇନି ତ ସେଇଥିପାଇଁ ମସଲାରୁ ଟିକେ ଟିକେ ସାଇଡ଼ରୁ ତେଲ ଛାଡ଼ୁଛି, ବେଶୀ ବି ଛାଡ଼ୁନି। ଆଉ ଏବେ ଆମେ ଏଇଥିରେ ଯେଉଁ ଭାଜିକି ରଖିଥିଲେ ପଣସ ଆଉ ଆଳୁକୁ ପକାଇଦେବା। ଆଉ ପକାଇକି ଏଇଟାକୁ ଭଲ ଭାବରେ ଆମେ କଷିବା। କମ୍ ସେ କମ୍ 10 ମିନିଟ୍ ଆମେ ଏଇଟାକୁ ପୁରା ସ୍ଲୋ ଆଞ୍ଚରେ ଭଲ ଭାବରେ କଷିବା। ଏବେ ଯେଉଁ ଥାଳିରେ ମୁଁ ପଣସଟା ରଖିଥିଲି, ସେଇ ଥାଳିରେ ଟିକେ ପାଣି ଦେଇକି ମୁଁ ଏଥିରେ ପକାଇ ଦେଇଛି। ଆଉ ଟିକେ ପାଣି ଦେଲେ ଆମର ପଣସ ଯେଉଁ ମସଲାଟା, ସେଇଟା ତଳେ ଲାଗିବନି। ଏଇଟା ପୁରା ସବୁ ଡ୍ରାଏ ହେଇକି ଅଛି ନା, ନହେଲେ ତଳେ ଲାଗିଯିବାର ଚାନ୍ସ ଥାଏ। ତ ଏମିତି ହାଲକା ଟିକେ ପାଣି ଦେଇକି ଏଇଟାକୁ ଆମେ ଭଲ ଭାବରେ କଷି ନେବା। ପୁରା ସ୍ଲୋ ଆଞ୍ଚରେ କମ୍ ସେ କମ୍ ଏଇଟାକୁ 10 ମିନିଟ୍ ଆମେ କଷି ନେବା। କଷିଲା ପରେ ଆମର ପଣସ କଷାଟା ଦେଖିବେ କେତେ ବଢ଼ିଆ ଦେଖାଯିବ ଆଉ ବହୁତ ହି ବଢ଼ିଆ ଲାଗିବ ବି। ଆଉ ଏଇଟା ବହୁତ ହି ବଢ଼ିଆ ଲାଗିଥାଏ। ଆପଣ ଡେଫିନେଟଲି ଏ ରେସିପିଟାକୁ ଟ୍ରାଏ କରିବେ। ତ ଏବେ 10 ମିନିଟ୍ ପାଖାପାଖି ମୁଁ ଏଇଟାକୁ ଭଲ ଭାବରେ କଷି ନେଇଛି ଆଉ ପଣସରୁ ପୁରା ତେଲ ଧୀରେ ଧୀରେ ବାହାରି ଗଲାଣି। ଏବେ ଆମେ ଏଇଥିରେ ଗରମ ପାଣି ପକାଇଦେବା। ମୁଁ ଏଇଠି ଗୋଟେ ଗ୍ଲାସ୍ ପାଖାପାଖି ଗରମ ପାଣି ପକାଉଛି। ଆପଣ ଚାହିଁଲେ ଟିକେ କମ୍ କିମ୍ବା ବେଶୀ ମଧ୍ୟ କରିପାରିବେ। ତ ଏବେ ପାଣିଟାକୁ ଭଲ ଭାବରେ ଆମେ ପଣସ ଆଉ ଆଳୁ ସହ ଭଲ ଭାବରେ ମିଶାଇଦେବା ଆଉ ଏଇଟାକୁ ଟିକେ ଭଲ ଭାବରେ ଫୁଟିବା ପାଇଁ ଛାଡ଼ିଦେବା। ତ ଆପଣ ଗ୍ରେଭି ଆପଣଙ୍କର ଯେତିକି ରିକ୍ୱାରମେଣ୍ଟ, ଆପଣ ସେଇ ଅନୁସାରେ ରଖିପାରିବେ। ମୁଁ ଏଠି ଯେହେତୁ କଷା କରୁଛି, ତ ମୁଁ ଏଠି ବେଶୀ ରଖିବିନି। ଜଷ୍ଟ ହାଲକା, ଯେମିତିକି ପଣସ କଷାଟା ଆକ୍ଚୁଆଲିରେ ହେବା କଥା, ମୁଁ ସେମିତି ହିଁ ରଖିବି। ତ ଗ୍ରେଭିଟା ଏଇଠି ଦେଖନ୍ତୁ କେତେ ବଢ଼ିଆ ହେଇଛି। ଟିକେ ଫୁଟିବା ପରେ ଆମର ମସଲାଟା ପୁରା ବହୁତ ହି ବଢ଼ିଆ ଭାବରେ ମିଶିକି ରହିଗଲାଣି। ତ ଏବେ ଗୋଟେ ବାଉଲରେ ଏଇଟାକୁ ଚାଲନ୍ତୁ ସର୍ଭ କରିନେବା। ଆଉ ବହୁତ ହି ବଢ଼ିଆ ଲାଗିବ ଏଇ ରେସିପି। ଆପଣ ଡେଫିନେଟଲି ଟ୍ରାଏ କରିବେ ଆଉ ଆପଣମାନଙ୍କୁ କେମିତି ଲାଗିଲା, ଆପଣମାନଙ୍କର ମତାମତ ମୋ ସହିତ ସେୟାର କରିବା ପାଇଁ ବିଲକୁଲ ବି ଭୁଲିବେନି। ଆପଣମାନେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ ମୋତେ ଯେ ଆପଣମାନଙ୍କୁ ମୋର ରେସିପି କେମିତି ଲାଗୁଛି ଆଉ ଆପଣମାନେ ଘରେ ତିଆରି କରୁଛନ୍ତି କି ନାହିଁ। ତ ଏଇ ଯେଉଁ ପଣସ କଷାଟା ଆପଣ ରୁଟି କିମ୍ବା ଭାତ ସାଙ୍ଗରେ ଖାଇପାରିବେ ଆଉ ୟାର ମଜା ନେଇପାରିବେ। ତ ଆପଣ ଡେଫିନେଟଲି ଏଇ ରେସିପିଟାକୁ ଟ୍ରାଏ କରନ୍ତୁ, ନିଜେ ଖାଆନ୍ତୁ, ଅଲଗାମାନଙ୍କୁ ଖୁଆନ୍ତୁ ଆଉ କେମିତି ଲାଗିଲା ମୋତେ କମେଣ୍ଟସ୍ ମାଧ୍ୟମରେ ଜଣାନ୍ତୁ। ତ ଆଜିର ରେସିପିଟି ତ ଏଣ୍ଡ ହେଇଗଲା। ପୁଣି ଦେଖା ହେବ ଆଉ ଗୋଟେ ନୂଆ ରେସିପିରେ। ଆଜି ପାଇଁ ରହୁଛି। ନମସ୍କାର, ଜୟ ଜଗନ୍ନାଥ।